ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଆର୍ ସୁବାଣୀ ଗ୍ରାମ। ଏହି ପଞ୍ଚାୟତଟି ସମୁଦ୍ର ତଟବର୍ତ୍ତୀ ବାହୁଦା ମୁହାଣରେ ରହିଥିବାରୁ ଅଧିକାଂଶ ଲୋକେ ମୁହାଣରୁ ମାଛ ମାରି ଗୁଜୁରାଣ ମେଣ୍ଟାନ୍ତି। କିଛି ବର୍ଷ ହେବ ମୁହାଣରେ ବାଲି ମାଡ଼ିଯାଇଛି, ଯାହାଫଳରେ ଲୋପ ପାଇବାକୁ ବସିଛି ଜୀବିକା। ଲୁଣ ବିଭାଗର ଅଧିକାରୀମାନେ ଲୁଣ ମାରିବା ପାଇଁ ପ୍ରତିବର୍ଷ ଏହି କେନାଲକୁ ଖୋଳି ଲୁଣ ମାରିବା ପାଇଁ କାର୍ଯ୍ୟ କରୁଥିଲେ ଏବଂ ଗ୍ରାମବାସୀମାନେ ସେଠାରୁ ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଲୁଣ ମାରିବା ବନ୍ଦ କରିଦେବା ଯୋଗୁଁ ଗ୍ରାମର ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ କରୁ, ଆମ ବ୍ୟବସାୟରେ ଆମର ବହୁତ କ୍ଷତି ହେଉଛି। ଆମକୁ ମାଛ ଚୁଙ୍ଗୁଡ଼ି କିଛି ମିଳୁନି, ପାଣିର ଅଭାବ ହେଉଛି। ଏବେ ଅଳ୍ପ ପାଣି ହେଲା ଯେ ବୁଢ଼ା ଧଡ଼ି ବୁଡ଼ିକି ଏସବୁ ଆମର ଆସ୍ତି ଗୁଡ଼ା କେତେ କେତେ ବହୁତ ନଷ୍ଟ ହୋଇଗଲା। ନଷ୍ଟ ହୋଇଯିବାରୁ ଆଉ ଆମକୁ କିଛି ଚୁଙ୍ଗୁଡ଼ି ମାଛ ମିଳୁନି। ଏଠି ମାଛ ମିଳିଲାନି, ଧଡ଼ି ଗୁଡ଼ା କଲେ ହେଲେ ଫାଇଦା ହେଲାନି। ଆଗରେ କିଛି 10 ଦିନ କି 8 ଦିନ କି 2000 4000 5000 ମିଳୁଥିଲା, ମାସ ଭରିଲେ ହେଲେ ମିଶାର ଟଙ୍କା 2000 ମିଳୁନଥିବ। ଏଠି ରହିକି କ'ଣ କରିବେ? ଆଜିକାଲି ସବୁ ଚାଉଳ ତେଲ ସବୁ କିଛି ରେଟ୍ ହେଲା, ପରିବାର କିପରି ବଞ୍ଚିବେ? ମୁହାଣକୁ ସଂଯୋଗ କରୁଥିବା କେନାଲର ବାଲି ଭର୍ତ୍ତି ହୋଇଯିବା ଫଳରେ ଆଉ ପାଣି ଆସୁନାହିଁ, ଫଳରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଚିଙ୍ଗୁଡ଼ି ଧରିବାରେ ବହୁତ ଅସୁବିଧା ହେଉଛି। ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନ ପକ୍ଷରୁ ମୁହାଣକୁ ସଂଯୋଗ କରୁଥିବା କେନାଲରୁ ବାଲି କଢ଼ାଗଲେ ମତ୍ସ୍ୟଜୀବୀମାନଙ୍କୁ ରୋଜଗାରର ବାଟ ମିଳିବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ସରକାରକୁ ଆମେ କହିଲେ ମଧ୍ୟ ବଡ଼ ଲୋକମାନେ ଆସୁନାହାନ୍ତି, ଆଉ ଏମାନେ ସବୁ ଦେଖୁନାହାନ୍ତି। ଆମେ ତୁମକୁ ଦୁଃଖିତ ଲୋକ, ଦୁଃଖର କିଏ ଦୁଃଖ ଶୁଣିବେ? ସରକାର ଦୁଃଖ ଶୁଣିଲେ ସିନା ଆମେ ଦୁଃଖ ପାର ହେବୁ। ସରକାରକୁ କୁହାହେଉଛି ଆଜ୍ଞା ଆଜ୍ଞା ଟିକେ ନାଳ ଟିକେ ଖୋଳ, ଖୋଳିଲେ ଆମେ ଚଳିବୁ ଆଉ ପିଲା କୁଟୁମ୍ବ ବଞ୍ଚେଇବି ବୋଲି କହୁଛୁ ଆଜ୍ଞା। ଏମିତି କହୁଛୁ ଆକା, ସେ କେତେ ଆସ୍ତି ନଷ୍ଟ ହେଉଛି, କେତେ ଯାଉଛି, ବନ୍ୟା ବାତ୍ୟା ହେଲେ 5 ଟଙ୍କା ଦେବାକୁ ନି। ଆଉ ଟିକେ ଆମର ନାଳ ନୁଳା ସଫା ଯଦି କରିଦେବ, ଆମେ ଗାଁ ସମସ୍ତେ ଆମେ ଚଳିବୁ। 4 ଅଂଶ ଲୋକ ଆମେ ଗାଁରେ ଅଛୁ, 12 ଅଂଶ ଲୋକ ଦେଶ ବିଦେଶ ହେଇଗଲେ ଚଳି ନ ପାରିବାରୁ। ଗ୍ରାମବାସୀମାନେ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ପ୍ରତିଶ୍ରୁତି ପୂରଣ ହେବ। ଗଞ୍ଜାମ ଚିକିଟିରୁ ରାଜେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।